ବାପା ଆମେ 40 ଜଣ ଜାଗାରେ ଭାଗ ହେଇଯାଇଛି। ବାପା ଆମେ ସରପଞ୍ଚକୁ ଡାକିଛୁ ସମ୍ପତ୍ତିର ଭାଗ କରିଦିଅ। ମାଧବ ତର 4 ପୁଅ ସମ୍ପତ୍ତି ଭାଗ କରିବା ପାଇଁ ଚାହୁଁଛନ୍ତି। ତୁ କଣ କହୁଛୁ? ସବୁଜ ମହାରାଜ ବାପାକୁ କଣ ପାଇଁ ପଚାରୁଛନ୍ତି? ଆମେ ତ 3 ମାସ ଲେଖାଏଁ ପାଲି କରିକି ବାପାକୁ ଲଗେଇବା ପାଇଁ ରାଜି ଅଛୁ। ଆପଣ କାଲି ଜଲ୍ଦି ଜଲ୍ଦି ଭାଗ କରିଦିଅନ୍ତୁ। ଶୁଣନ୍ତୁ ସରପଞ୍ଚ ମହାରାଜ, ସମ୍ପତ୍ତି ହଉଛି ମୋର ସମ୍ପତ୍ତି। କଣ କରିବି ମୁଁ କହିବି। ମୁଁ ଏଇ 4 ଜଣକୁ 3 ମାସ ଲେଖାଏଁ ପାଲି ପାଲି କରି ରଖିବି। ବାଃ ମାଧବ, ଭଲିଆ ଉତ୍ତର ଦେଲ। ନିଷ୍ପତ୍ତି ସନ୍ତାନ ନୁହଁ ମା ବାପା କରିବେ। ସନ୍ତାନକୁ ଅଧିକାର କିଏ ଦେଲା? ମା ବାପାକୁ ପାଲି କରିବା ପାଇଁ। ମା ବାପା ଆମକୁ ତିଆରି କରୁଛନ୍ତି, ଆମେ ମା ବାପାକୁ ତିଆରି କରିନାହାନ୍ତି। ସବୁବେଳେ ମା ବାପାଙ୍କର ସମ୍ମାନ କର।